ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏକ ସୁନ୍ଦର ଏବଂ ଶିକ୍ଷଣୀୟ ମୋଟିଭେସନାଲ୍ ଭିଡ଼ିଓ ମାଧ୍ୟମକୁ। ଆମକୁ ଛୋଟବେଳରୁ ଶିଖାଯାଏ କି ଭଲ ହେବା ଦରକାର, ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବା ଦରକାର। କିନ୍ତୁ ଚାଣକ୍ୟ ନୀତିରେ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, ଖରାପ ହୁଅ, ତେବେ ହିଁ ସଫଳ ହେବ। କାହିଁକି ନା ଭଲ ଏବଂ ସରଳ ବ୍ୟକ୍ତିମାନଙ୍କୁ ଏହି ସମାଜର ଲୋକମାନେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଦେଇଥାନ୍ତି। ଆଉ ଅନ୍ୟ ପକ୍ଷରେ ଯେଉଁ ଲୋକମାନେ ଖରାପ ଅଟନ୍ତି, ସେମାନେ ସୁଖ ଶାନ୍ତିରେ ରହନ୍ତି। ଆଉ ଖରାପ ଲୋକମାନଙ୍କ ପାଖରେ ବହୁତ ସାରା ପଇସା ମଧ୍ୟ ଥାଏ ଆଉ ଜୀବନରେ ସଫଳ ମଧ୍ୟ ହୋଇଥାନ୍ତି। ସେଥିପାଇଁ ଚାଣକ୍ୟ ନୀତିରେ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, ଖରାପ ହୁଅ, ତେବେ ହିଁ ଜୀବନରେ ସଫଳ ହେବ। କିନ୍ତୁ ଏଠାରେ ଗୋଟିଏ ବହୁତ ବଡ଼ ପ୍ରଶ୍ନ ଉଠୁଛି, ଆଚାର୍ଯ୍ୟ ଚାଣକ୍ୟ ଏମିତି କହିବାର କାରଣ କ'ଣ? ସେହି ବିଷୟରେ ଆଜି ଆମେ ଚାଣକ୍ୟ ନୀତି ହିସାବରେ କଥା ହେବା। ସେଥିପାଇଁ ଏହି ସୁନ୍ଦର ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଆପଣମାନେ ବୁଝିପାରିବେ। ଚାଣକ୍ୟ ନୀତିରେ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, ମଣିଷକୁ ଖରାପ ହେବା ଦରକାର। କାହିଁକି ନା ଜଙ୍ଗଲରେ ମଧ୍ୟ ସିଧା ଛିଡ଼ା ହୋଇଥିବା ଗଛକୁ ସର୍ବପ୍ରଥମେ କଟାଯାଇଥାଏ ଆଉ ବଙ୍କା ଟଙ୍କା ଗଛକୁ ଛାଡ଼ି ଦିଅନ୍ତି। ଏମିତି ହିଁ ଏହି ସମାଜରେ ମଧ୍ୟ ଭଲ ଏବଂ ସରଳ ବ୍ୟକ୍ତିମାନଙ୍କୁ ଦୁଃଖ କଷ୍ଟ ସର୍ବପ୍ରଥମେ ମିଳିଥାଏ ଆଉ ଖରାପ ଲୋକମାନେ ସୁଖ ଶାନ୍ତିରେ ରହନ୍ତି। ସେଥିପାଇଁ ମଣିଷକୁ ଯଦି ସଫଳ ହେବାର ଅଛି, ଆବଶ୍ୟକତା ଠାରୁ ଅଧିକ ଭଲ ହେବା ଦରକାର ନୁହେଁ। ନଚେତ୍ ଅନ୍ୟ ଲୋକମାନେ ଆପଣଙ୍କର ଫାଇଦା ଉଠାଇବେ। ଆପଣମାନେ ତ ନିଶ୍ଚୟ ଭାବରେ ଏହା ଦେଖିଥିବେ, ଆପଣମାନଙ୍କର ଆଖପାଖରେ ସେତେ ମଧ୍ୟ ଭଲ ଏବଂ ସରଳ ବ୍ୟକ୍ତିମାନେ ଅଛନ୍ତି। ତାଙ୍କ ପାଖରେ ଖୁବ୍ କମ୍ ପରିମାଣରେ ଧନରତ୍ନ ଥାଏ, ନା ଭଲ ଘର ନା ଭଲ ଗାଡ଼ି। କିନ୍ତୁ ଅନ୍ୟ ପକ୍ଷରେ ଖରାପ ଲୋକଙ୍କ ପାଖରେ ବହୁତ ପରିମାଣରେ ପଇସା ଥାଏ, ଭଲ ଘର ଥାଏ, ଭଲ ଗାଡ଼ି ଥାଏ ଆଉ ବିଭିନ୍ନ ପ୍ରକାରର ସୁବିଧା ମଧ୍ୟ ଥାଏ। କିନ୍ତୁ ଏମିତି କାହିଁକି ହୁଏ? ଭଲ ଲୋକମାନେ ଅଧିକ କାମ କଲା ପରେ ମଧ୍ୟ ତାଙ୍କ ପାଖରେ କମ୍ ପଇସା ରୁହେ ଆଉ ଖରାପ ଲୋକଙ୍କ ପାଖରେ ବହୁତ ପଇସା ଥାଏ। ଏହାର କାରଣ ହେଉଛି, ଭଲ ଲୋକମାନେ ମଧ୍ୟ କିଛି ଏମିତି ଭୁଲ କାମ କରନ୍ତି, ଯାହାଫଳରେ କି ସେମାନେ ସଫଳ ହୋଇପାରନ୍ତି ନାହିଁ। ଭଲ ଲୋକମାନଙ୍କର ସବୁଠାରୁ ବଡ଼ ଭୁଲ ରହୁଛି, ଭଲ ଲୋକମାନେ ଅନ୍ୟ ଲୋକଙ୍କର ଦୁଃଖ କଷ୍ଟକୁ ଦେଖିପାରନ୍ତି ନାହିଁ। ଆଉ ଭଲ ଲୋକମାନେ ନିଜକୁ ତଳେ ପକାଇ ମଧ୍ୟ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ନିଜର ମୂଲ୍ୟବାନ ସମୟ ଏବଂ ଟଙ୍କା ମଧ୍ୟ ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବାରେ ଲଗାଇ ଦିଅନ୍ତି। ଭଲ ଲୋକମାନେ କାହାକୁ ମନା କରିପାରନ୍ତି ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଖରାପ ଲୋକମାନେ ଏହାର ବିପରୀତ କରନ୍ତି। ନା କାହାକୁ ସାହାଯ୍ୟ କରନ୍ତି, ନା କାହାକୁ ନିଜର ପଇସା ଦିଅନ୍ତି ଆଉ ନିଜର ମୂଲ୍ୟବାନ ସମୟକୁ ମଧ୍ୟ କାହା ପଛରେ ନଷ୍ଟ କରନ୍ତି ନାହିଁ। ସେଥିପାଇଁ ଖରାପ ଲୋକମାନେ ଜୀବନରେ ସଫଳ ହୋଇଥାନ୍ତି ଏବଂ ଭଲ ଲୋକମାନେ ଅନ୍ୟ ଲୋକଙ୍କର ସାହାଯ୍ୟ କରିବାରେ ହିଁ ନିଜ ଜୀବନକୁ ଅତିବାହିତ କରିଥାନ୍ତି। କିନ୍ତୁ ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, ଆମେ କ'ଣ କାହାକୁ ସାହାଯ୍ୟ କରିବା ନାହିଁ? ଆମେ କ'ଣ ଖରାପ ଲୋକ ହୋଇଯିବା? ତ ଏହାର ସଲ୍ୟୁସନ୍ କ'ଣ? ଏଠାରେ ସଲ୍ୟୁସନ୍ ହେଉଛି, ମଣିଷକୁ ଜୀବନରେ ଆବଶ୍ୟକତା ଠାରୁ ଅଧିକ ଭଲ ହେବା କଥା ନୁହେଁ। ନଚେତ୍ ଅନ୍ୟ ଲୋକମାନେ ଆପଣଙ୍କ ଠାରୁ ଫାଇଦା ଉଠାଇବେ। ଆଉ ଭଲ ଲୋକମାନଙ୍କର ଏହା ହିଁ ଭୁଲ। ସେମାନେ ଆବଶ୍ୟକତା ଠାରୁ ଅଧିକ ସରଳ ଆଉ ଭଲ, ସେଥିପାଇଁ ଲୋକମାନେ ତାଙ୍କର ଫାଇଦା ଉଠାଇଥାନ୍ତି ଆଉ ତାଙ୍କ ଜୀବନରେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟର ସାମ୍ନା ମଧ୍ୟ କରିବା ପାଇଁ ପଡ଼ିଥାଏ। ସେଥିପାଇଁ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, ମଣିଷକୁ ଯଦି ଜୀବନରେ ସଫଳ ହେବାର ଅଛି, ତାହେଲେ ଆବଶ୍ୟକତା ଠାରୁ ଅଧିକ ଭଲ ହେବା କଥା ନୁହେଁ। ତାହେଲେ ଆବଶ୍ୟକତା ଠାରୁ, କାହିଁକି ନା ମଣିଷ ଜୀବନରେ ମଧ୍ୟ ଏମିତି କିଛି ସମୟ ଆସିଥାଏ, ମଣିଷକୁ ଖରାପ କାମ କରିକି, ଅନ୍ୟ ଲୋକଙ୍କୁ ମନା କରିକି ସଫଳ ହେବାକୁ ପଡ଼ିଥାଏ। ସେଥିପାଇଁ ଯଦି ଆପଣମାନେ ଜୀବନରେ ଯଦି ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଟିକେ ସେଲଫିସ୍ ହୁଅନ୍ତୁ। ନିଜର ମୂଲ୍ୟବାନ ସମୟ ଏବଂ ଧନରତ୍ନକୁ କାହା ପଛରେ ନଷ୍ଟ କରନ୍ତୁ ନାହିଁ। ନିଜ ପାଇଁ ଆଉ ନିଜ ପରିବାର ପାଇଁ ଆଉ ନିଜର ଭବିଷ୍ୟତ ପାଇଁ ନିଜର ମୂଲ୍ୟବାନ ସମୟ ଏବଂ ପଇସାକୁ ବ୍ୟବହାର କରନ୍ତୁ। ଆଉ ଯଦି କାହାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଦେଖ ସେହି ମଣିଷକୁ ସତରେ ଆପଣଙ୍କର ସାହାଯ୍ୟ ଦରକାର ନା ନାହିଁ। ତାପରେ ଯାଇକି ସାହାଯ୍ୟ କରନ୍ତୁ। ତ ଏସବୁ ଥିଲା ଚାଣକ୍ୟ ନୀତିର କିଛି ନିୟମ। ମଣିଷକୁ ଯଦି ଜୀବନରେ ଅଗ୍ରସ୍ଥାନକୁ ପହଞ୍ଚିବାର ଅଛି, ତାହେଲେ କିଛି ପରିମାଣରେ ସେଲଫିସ୍ ଏବଂ ଖରାପ ଲୋକଙ୍କର ଗୁଣକୁ ନିଜର ଭିତରେ ଭର୍ତ୍ତି କରିବାକୁ ପଡ଼ିବ। ତାହେଲେ ହିଁ ସେହି ମଣିଷ ସଫଳ ହେବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆପଣମାନେ ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଏମିତି ଅମୂଲ୍ୟ ଶିକ୍ଷା ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ମିଳିବ। ଆଜି ପାଇଁ ଏତିକି ବାସ୍, ରହୁଛି। ଜୟ ଜଗନ୍ନାଥ।